ଯିବି ଭାଇ ନମସ୍କାର। ନମସ୍କାର ନମସ୍କାର। ଭାଇ ଯୋଉ ମୋ ସ୍ତ୍ରୀର ଉଠ ନାଲି କରିବା ପାଇଁ ଗୋଟେ ଦେଲ ଜୋର ଆଉ ଥରେ ମାରିଛି ମୋ କଣ ନା ଓଠରେ ଯୋଉ ନାଲିଆର ତ ଏଇ ଯୋଉ ଖଡିଟେ ଲେଖେ ମାରିଥିନି କି ମାଇକିନା ହେଇଥିରେ ଗୋଟେ ଦିଅ। ହଁ ଲିପଷ୍ଟିକ କହିଥିଲି। ହଁ ହେଇଥିରେ ଗୋଟେ ଆଉ ନଖ ପାଲିସ ଦେଖି ଭାଇ ଦେଖେଇଲ ନଖ ପାଲିସ ଏଠି ଦେଖ ଏଠି କେତେ ପ୍ରକାର ନଖ ପାଲିସ ଅଛି। ଆଉ ଏଇ ଯୋଉ ଆଖି କିରା ଭାଇ ଯୋଉ କଳା କିରା ଗୋଟେ ମାରିଛି କି ଏରା ଅଛି କି ଭାଇ ତମର? ହଁ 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 ହେରା କାଜଲ ଅଛି ସବୁ ଆଇକନିକ କାଜଲ ଅଛି ତାର ଲକ୍ଷ୍ମୀର ଏଇ ଆଉ ଯୋଉ ଭାଇ ଗୁରା ହବା ପାଇଁ କିରା ଫେଣ୍ଡ ଲଭଲି କି କିରା ଯୋଉ କହୁଛି ହେରା ଅଛି କି? ଫେଣ୍ଡ ଲଭଲି ନାହିଁ ଫାରେଣ୍ଡ ଲଭଲି ଫେୟାର ଏଣ୍ଡ ଲଭଲି ମାନେ ଏଟା 3 ଦିନରେ ଗୁରା ହବ। ହେଇଥିରୁ ଗୋଟେ ଦିଅ। ହଁ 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 ଠିକ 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 ଅଛି ତମର